ଭୁବନେଶ୍ୱରର ପୁଷ୍ପକ ହୋଟେଲରେ ବିଶ୍ୱରୂପ ଚଳଚ୍ଚିତ୍ରର ଅଡିଓ ରିଲିଜ ହୋଇଯାଇଛି। ଏହି ଚଳଚ୍ଚିତ୍ରଟି ଏବି କ୍ରିଏସନର ପ୍ରଥମ ଅବଦାନ। ସରୋଜ କାନ୍ତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତ ଭାର ସମ୍ଭାଳୁଛନ୍ତି ବିଭୂତି ଭୂଷଣ। ନମସ୍କାର ଦର୍ଶକ ବନ୍ଧୁ, ଆକ୍ଚୁଆଲି ଏବି କ୍ରିଏସନ ଏଇଟା ଫାଷ୍ଟ ଭେଞ୍ଚର ବିଶ୍ୱରୂପ ବର୍ନ ଟୁ ଫାଇଟ। ସେଟା ଆକ୍ଚୁଆଲି ଟେଲର ନଥିଲା, ସେ ଟିଜର ଥିଲା। ଟେଲର ତ ଆଜି ଆପଣ ଦେଖିବେ ଅଡିଓ ରିଲିଜ୍ରେ। ଟିଜରର ବହୁତ ପ୍ରଶଂସା ମିଳିଛି ସୋସିଆଲ ମିଡ଼ିଆରେ, ଆଉ ମୁଁ ଆଶା କରୁଛି କି ଟେଲର ବି ବହୁତ ଆପଣମାନଙ୍କୁ ଭଲ ଲାଗିବ। ଆଉ ତାପରେ ଫିଲ୍ମ ଯେତେବେଳେ ରିଲିଜ୍ ହେବ ସେତେବେଳେ ବି ମୋର ବହୁତ ଆଶା ଅଛି କି ଆପଣମାନେ ଦର୍ଶକମାନେ ଆସି ଦେଖିବେ, ଆଉ ପର୍ଟିକୁଲାରଲି ସେଇଟା ହଲ୍ରେ ଦେଖିବେ। ସେଥିପାଇଁ ମୋର ଅନୁରୋଧ, କିଛି ଭିଜୁଆଲାଇଜେସନ୍ ଆଉଟ୍ ଅଫ୍ ଓଡ଼ିଶା ବି କରାଯାଇଛି, ଯେମିତି ଶିଲଂ ଆଣ୍ଡ ମନାଲି। ପ୍ରଥମ କଥା ହେଉଛି ଏ ଯେଉଁ ମ୍ୟୁଜିକ୍ଟି କରିଛନ୍ତି ସେ ହେଉଛନ୍ତି ବିଭୂତିଭୂଷଣ ଗଡ଼ନାୟକ ମୋର ଗୋଟେ ଫେଭରେଟ୍ ମ୍ୟୁଜିକ୍ ଡାଇରେକ୍ଟର। ଆଉ ତେଣୁ ମୋର ଦୁଇଟି ପ୍ରୋଜେକ୍ଟରେ ସେ ଏବେ ମ୍ୟୁଜିକ୍ ଦେଇଛନ୍ତି, ଆଉ ଏ ଗୀତ ପାଞ୍ଚଟି ବହୁତ ବଢ଼ିଆ କରିଛନ୍ତି। ଯେମିତି ତାଙ୍କ ମ୍ୟୁଜିକ୍ ଶୁଣିଲେ ଆପଣଙ୍କୁ ଲାଗିବ ଯେ ଗୋଟେ ଫ୍ରେଶ୍ ଲାଗିବ ସେ ଗୀତଟି, ଆପଣ ଯେତେଥର ଶୁଣିବେ ଅଡ଼ିଓ, ଏବେ ଆପଣ ଅଡ଼ିଓ ରିଲିଜ୍ ହେବ ଶୁଣିବେ ସବୁବେଳେ ଆପଣଙ୍କୁ ଫ୍ରେଶ୍ ଲାଗିବ। ଆଉ ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ତେଣୁ ସେଥିପାଇଁ ତାଙ୍କ ଗୀତଗୁଡ଼ିକ ବହୁତ ବଢ଼ିଆ ସେ କରିଛନ୍ତି, ଆଉ ଭିଜୁଆଲାଇଜେସନ୍ ମୁଁ ଚେଷ୍ଟା କରୁଛି ବହୁତ ଭଲ କରିବା ପାଇଁ, ଆଉ ଆଶା କରୁଛି ଗୀତଗୁଡ଼ିକ ଆପଣଙ୍କୁ ଭଲ ଲାଗିବ। ନମସ୍କାର, ଏବି କ୍ରିଏସନ୍ର ପ୍ରଥମ ଚଳଚ୍ଚିତ୍ର ବିଶ୍ୱରୂପର ଆଜି ଅଡ଼ିଓ ରିଲିଜ୍, ଆଉ ଆଶା କରୁଛି ଆପଣମାନଙ୍କୁ ଗୀତ ବହୁତ ଭଲ ଲାଗିବ। ଏହି ଚଳଚ୍ଚିତ୍ରରେ ଯେମିତି ମୋ ସାଙ୍ଗରେ ଅଲରେଡ଼ି ବିଷ୍ଣୁ କବି ଏବଂ ସତ୍ୟଜିତ ଅଛନ୍ତି, ଏମାନଙ୍କୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ଗ୍ରହଣ କରିଛନ୍ତି, ଆଉ ମୋ ଗୀତକୁ ମଧ୍ୟ ଭଲ ପାଇଛନ୍ତି। ତେଣୁ ସବୁ ଚଳଚ୍ଚିତ୍ର ଭଳି ଏ ଗୀତଗୁଡ଼ିକ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ, ଆଉ ବହୁତ ମାତ୍ରାରେ ବିଶ୍ୱରୂପ ଦେଖିବା ପାଇଁ ଆସନ୍ତୁ। ଯେମିତି ଗୀତ ଶୁଣୁଛନ୍ତି ୟୁଟ୍ୟୁବରେ ସେମିତି ସିନେମା ହଲ୍କୁ ମଧ୍ୟ ଆସିକି ଚଳଚ୍ଚିତ୍ର ଦେଖନ୍ତୁ। ଏଥିରେ ମୁଖ୍ୟ ନାୟକ ଭାବରେ ବିଶ୍ୱରୂପ ଥିବା ବେଳେ ନାୟିକା ଭାବରେ ଅମ୍ରିତା ଓ ତନୁଷ୍କାଙ୍କୁ ଦେଖିବାକୁ ମିଳିବ। ଏହା ଏକ ଭିନ୍ନ ଧରଣର ଚଳଚ୍ଚିତ୍ର ହେବ ବୋଲି ନିର୍ଦ୍ଦେଶକ କହିଛନ୍ତି। ଏହି ଚଳଚ୍ଚିତ୍ରର ସମସ୍ତ ଗୀତ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ସଙ୍ଗୀତ ନିର୍ଦ୍ଦେଶକ ଆଶା ରଖିଛନ୍ତି। ୱେଲ୍, ବିଶ୍ୱରୂପ ବର୍ନ ଟୁ ଫାଇଟ୍ ଏଇଟା ହେଉଛି ମୋର ଫାର୍ଷ୍ଟ ଫିଲ୍ମ, ଆଉ ଏଇ ଫିଲ୍ମରେ ମୋର କ୍ୟାରେକ୍ଟର ଗୋଟେ ଷ୍ଟ୍ରଙ୍ଗ ଲେଡି କ୍ୟାରେକ୍ଟର ଅଛି, ୟୁ କ୍ୟାନ୍ ସେ ମୁଁ ଗୋଟେ ଫାଇଟର କ୍ୟାରେକ୍ଟର ପ୍ଲେ କରିଛି, ଯେଉଁଥିପାଇଁ ଲାଷ୍ଟ 1 ଇୟର୍ ହେଲାଣି ମୁଁ ମେହନତ କରୁଛି। ମୁଁ କିକ୍ ବକ୍ସିଂ ଶିଖୁଛି, ମୋ ବଡ଼ିକୁ ଆହୁରି ଫ୍ଲେକ୍ସିବୁଲ୍ କରୁଛି, ଷ୍ଟ୍ରେଚିଂ, ବେଣ୍ଡିଂ, କିକିଙ୍ଗ, ପଞ୍ଚିଂ, ଏସବୁରେ ମୋର ଲାଷ୍ଟ ଗୋଟେ ବର୍ଷ ହିଁ ବିତିଛି। ଦର୍ଶକମାନଙ୍କୁ ଫାର୍ଷ୍ଟ ଆପଣ ସମସ୍ତଙ୍କ ବ୍ଲେସିଂସ୍ ଦରକାର ମୋତେ, ଓଡ଼ିଆ ଫିଲ୍ମକୁ ଆପଣମାନେ ସପୋର୍ଟ କରନ୍ତୁ, ଯେହେତୁ ଆମର ଫିଲ୍ମ ଆମମାନେ ତାକୁ ନେଇକି ଗର୍ବ କରୁଛୁ। ଯେତେବେଳେ ଗୋଟେ ସର୍ଟ ମୁଭି ଯାଇକି ନ୍ୟାସନାଲ ଆୱାର୍ଡ ପାଉଛି ସେତେବେଳେ ଆମେ ସମସ୍ତେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ସେମିତି ହିଁ ବଡ଼ ପର୍ଦ୍ଦାର ମୁଭିକୁ ବି ଆପଣ ସପୋର୍ଟ କରନ୍ତୁ, ଆହୁରି ଆଗକୁ ବଢ଼ନ୍ତୁ, ସୋ ଦ୍ୟାଟ୍ ଆପଣମାନଙ୍କ ଟେଷ୍ଟର ମୁଭି ବି ବଢ଼ିବ। ଆଣ୍ଡ ସ୍ପେଶାଲି ଏଇ ଫିଲ୍ମରେ ଆମ 3 ଜଣ ଯାକ ଡେବ୍ୟୁ କରିଛୁ, ତ ଆପଣମାନଙ୍କ ବ୍ଲେସିଂସ ବହୁତ ଇମ୍ପୋର୍ଟାଣ୍ଟ। ପ୍ଲିଜ୍ ଗୋଟେ ଥର ଆସିକି ଯେମିତି ହେଲେ ବିଶ୍ୱରୁ ବର୍ନ ଟୁ ଫାଇଟ୍ ଦେଖନ୍ତୁ। ଲାଷ୍ଟ 6-7 ମନ୍ଥସ୍ ହେଲା ଆମେ ଯେଉଁ ଷ୍ଟ୍ରଗଲ୍ କରିଥିଲୁ ଯେ କେମିତି ସିନେମାର ପ୍ରେଜେଣ୍ଟ କରିବୁ, କେମିତି ପ୍ରମୋଟ୍ କରିବୁ, ତାର ଗୀତକୁ କେମିତି ଆମେ ଅଡ଼ିଏନ୍ସ ପାଖରେ ପହଞ୍ଚାଇବୁ, ତା'ର ଆଜି ଆରମ୍ଭ ହେଲା। ହୋପ୍ଫୁଲି ଗୀତ ଯେତେ ବି ଅଡ଼ିଏନ୍ସ ଅଛନ୍ତି ତାଙ୍କୁ ଭଲ ଲାଗିବ। ଆଣ୍ଡ ଆମର ଯିଏ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ବିଭୂତିଭୂଷଣ ପଟ୍ଟନାୟକ, ହି ଇଜ୍ ଭେରି ସ୍ୱିଟ୍, ବାଇ ପର୍ସନାଲି ହି ଇଜ୍ ଭେରି ସ୍ୱିଟ୍। ଆଣ୍ଡ ତାଙ୍କର ମ୍ୟୁଜିକ୍ଟା ବି ଟିକେ ଓଡ଼ିଆ ଲାଗିବନି, ତା ଦେହରେ ଟିକେ ମଡର୍ଣ୍ଣ ଛୁଙ୍କ ରହିବ, ସୋ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଯେମିତି ଲାଷ୍ଟ 20 ବର୍ଷ ହେଲା ବିଶ୍ୱରୂପକୁ ଭଲ ପାଇବା ଦେଇ ଆସୁଛନ୍ତି, ଏବେ ମୁଁ ଗୋଟେ ନୂଆ ରୂପରେ ଆସୁଛି, ପ୍ଲିଜ୍ ମୋତେ ଆକ୍ସେପ୍ଟ କରିବେ। କାହିଁକିନା ଆକ୍ସେପ୍ଟ ନକଲେ ନୂଆ କଳାକାର କେବେ ବି ଆଗକୁ ଆସିପାରିବନି। ମୁଁ ମୋର ଯାହା ବି ଏକ୍ସପିରିଏନ୍ସ ଅଛି ତାକୁ ପାଥେୟ କରି ଆଗକୁ ନେବି। କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, କୋଣାର୍କ ଟିଭି।